ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my YouTube channel. I hope ଆପଣ ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୁଁ ଆଜି ଆପଣମାନଙ୍କୁ ଘରେ କେମିତି ଆମେ ଛେନା ତିଆରି କରିପାରିବା, ସେଇଟା ସେୟାର କରିବି। ତା ପୂର୍ବରୁ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ହାଫ୍ ଲିଟର କ୍ଷୀର ନେଇଯାଇଛି। ଏଇଟା ଅମୁଲର କ୍ଷୀର, ଆପଣ ଯେକୌଣସି କ୍ଷୀର ନେଇପାରିବେ। ଦେଖନ୍ତୁ, ଆଉ କିଛି ଭିନେଗାର ବି ନେଇଯାଇଛି। ଦେଖନ୍ତୁ, ପ୍ୟାନ୍ଟେ ବସେଇ ଆଉ ସେଥିରେ ମୁଁ କ୍ଷୀରକୁ ପକାଇଲି। କ୍ଷୀରକୁ ଏମିତି କିଛି ସମୟ ଏମିତି ଘାଣ୍ଟି ନେବା। ଟିକେ ହାଲକା ହାଲକା ଉଷୁମ ହେଇ ଆସିବ ପ୍ରାୟ ଭଳି, ସେଇଭଳି କରିବା। ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ଭିନେଗାର ଅଳ୍ପରେ ପାଣି କିଛି ପକାଇ ନେଇଥିଲି। ଆପଣମାନେ ବାହାରୁ ଛେନା କିଣିକି ଆଣୁଛନ୍ତି କି? ତାହେଲେ ପଇସା ୱେଷ୍ଟ କରୁଛନ୍ତି। ଏମିତି ବି ଆମେ ଘରେ ବି ତିଆରି କରିପାରିବା ସହଜ ଆଉ ସରଳ ଉପାୟରେ। ତ ଦେଖନ୍ତୁ ଏମିତି, ଆଉ କିଏ ଜାଣେ ବାହାରୁ କ'ଣ ପକାଉଛନ୍ତି, କ'ଣ ନାହିଁ ପାଉଡ଼ର। ଏଇଭଳି କଲେ ଆମେ କିଛି ବି ସେଥିରେ ପକାଉନି, ଯେଉଁଟାକି ଆମ ହେଲ୍ଥ ପାଇଁ ବି ବହୁତ ଭଲ। ଆଉ ଦେଖନ୍ତୁ, ଏମିତି ଟ୍ରାଏ କରନ୍ତୁ, କେମିତି କ'ଣ ଲାଗୁଛି କହିବେ କମେଣ୍ଟରେ। ଦେଖନ୍ତୁ, ଏଠି ଆମର କ୍ଷୀର ଏମିତି ଭାବରେ ଫୁଟି ଆସିଲାଣି। ଗୋଟେ ଉତୁରା ପାଖାପାଖି ଆସିବା ଏମିତି ଭାବରେ ଚଲାଉଥିବା। ଆମେ ଏଭଳି ଭାବରେ ଘରେ ତିଆରି କଲେ ଆମର ପଇସା ବି ବଞ୍ଚିଯିବ ଆଉ ଛେନା ବି ହେଇଯିବ, ନା କ'ଣ କହୁଛନ୍ତି ସାଙ୍ଗମାନେ? ଠିକ୍ କହିଲି ନା ସାଙ୍ଗମାନେ? କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣେଇବେ। ଏଠି ଦେଖନ୍ତୁ ଫ୍ରେଣ୍ଡ, ଆମର ଏଠି କ୍ଷୀରଟା ଟିକେ ଫୁଟି ଆସିଲାଣି, ଦେଖିପାରୁଥିବେ। ଦେଖନ୍ତୁ, ଭିନେଗାରକୁ ଅଳ୍ପ ଅଳ୍ପ କରି ଚଲେଇ ନେଇ ମୁଁ ଘାଣ୍ଟି ନେଉଛି ଏମିତି। ଦେଖନ୍ତୁ, ଭିନେଗାର ଆଉ ପାଣି ମିଶାଇଥିଲେ। ଏମିତି ଖାଲି ଭିନେଗାର ନେବେନି, ବହୁତ ଖଟା ଲାଗିବ। ଦେଖନ୍ତୁ, ଆମର ଛେନା ଏଠି କ୍ଷୀର ଫାଟି ଫାଟି ଆସୁଛି, ଛେନା ବାହାରିବାରେ ଆରମ୍ଭ ହେଉଛି। ଦେଖନ୍ତୁ, ଦେଖିପାରୁଥିବେ, ପାଖାପାଖି ହେଇ ଆସିଲାଣି। ଦେଖନ୍ତୁ, ଏଇଭଳି ଆଉ ଟିକେ ପକାଇ ନେବା। ଦେଖନ୍ତୁ, ଆମର ବାହାରି ଆସିଲାଣି ଏଇଭଳି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଦେଖନ୍ତୁ, କେତେ ଇଜି ନା? ଏବେ ଦେଖନ୍ତୁ, ଆମେ ଏମିତି କିଛି ସଫା କପଡ଼ାଟେ ନେଇଯିବା ଆଉ ସଫା କପଡ଼ାରେ ସେ ଛେନାକୁ ଛାଣି ନେବା। ଦେଖନ୍ତୁ, ଏମିତି ଯାହା ଆମର ଥିବ ତାକୁ ବି ଦେଇଦେବା। ତାକୁ ଏମିତି ଭଲ ଭାବରେ ଇଏ କରିକି ଛେନା ପାଣି ବି ରଖିବେ। ରୁଟି କି ଯାହା ଆପଣ ବେଲିବେ, ଚକଟିବେ, ସରି, ବେଲିବେ ନୁହଁ, ଚକଟିବେ, ଆମ ଅଟା ସେମିତି ସଫ୍ଟ ହେଇଯିବ ଆଉ ରୁଟି ଗୁଡ଼ା ମଧ୍ୟ ବହୁତ ସଫ୍ଟ ହେବ। ଫୋପାଡ଼ିବେନି, ଆମର ଆହୁରି କାମକୁ କାମରେ ଦେବ। ଦେଖନ୍ତୁ, ଏଇଟାକୁ ପୁଣି ଆମେ ଭଲସେ ଥଣ୍ଡା ପାଣିରେ ଟିକେ ୱାଶ୍ କରିଦେବା। ଦେଖନ୍ତୁ, ଏଭଳି, ଯାହାକି ଯାହା ଆମର ଖଟା ଥିବ, ଖଟାପଣ ଦୂର ହେଇଯିବ। ଦେଖନ୍ତୁ, ଭଲ ଭାବରେ ଏଭଳି ଚଲେଇ ନେବେ ଏମିତି। ମୋର ଏଇ ପ୍ରୟାସଟି ଆପଣମାନଙ୍କୁ କେମିତି ଲାଗିଲା, କ'ଣ ନାହିଁ, କମେଣ୍ଟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଆଶା କରେ ଆପଣମାନଙ୍କୁ ବହୁତ ହି ଭଲ ଲାଗୁଥିବ। ତ ଲାଇକ୍ଟେ କରିଦେବେ, ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡମାନଙ୍କ ସହ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣମାନଙ୍କ ବହୁମୂଲ୍ୟ ଟାଇମ୍ ଦେଇ ଭିଡ଼ିଓଟି ୱାଚ୍ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏଇଠି ରହୁଛି, ପୁଣି ଆସିବି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର। ସେତିକି ସମୟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ।